ବନ୍ଧୁମାନେ, ଆପଣଙ୍କ ଆଗରେ ଯେଉଁ ପିଲା ଆପଣଙ୍କର ମୋବାଇଲ ଦେଖୁଛି, ମୋବାଇଲର କୁପ୍ରଭାବ ବିଷୟରେ ମୁଁ ତ ଆପଣଙ୍କୁ କହିଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପିଲା ଯେଉଁ ମୋବାଇଲ ଦେଖୁଛି, ସେ ମୋବାଇଲ ଅଭ୍ୟାସ ଛଡ଼ାଇବା ପାଇଁ ଆପଣ କ'ଣ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ବର୍ତ୍ତମାନ ସମାଜ ତ କଳୁଷିତ ହେଇଗଲାଣି। ପିଲାମାନେ ଆଉ କାହା କଥା ଶୁଣୁନାହାନ୍ତି। ତେଣୁ ଏଇ ଯେଉଁ ପିଲାଙ୍କ ପାଖରୁ ମୋବାଇଲ ଛଡ଼େଇଲେ ତାଙ୍କର ଯେଉଁ ଜୀବନ ସୁଖମୟ କେମିତି ହେବ? ସେଇ ପିଲାଙ୍କ ମୋବାଇଲ ଅଭ୍ୟାସ ଛଡ଼ାଇବା ପାଇଁ ଆପଣଙ୍କର ଧୈର୍ଯ୍ୟ, ଶୃଙ୍ଖଳା ଏବଂ ସଠିକ ପଦକ୍ଷେପ ନେବା ଜରୁରୀ। ଆପଣଙ୍କୁ ମୁଁ କିଛି ଉପାୟ କହିବି, ଯେଉଁ ସେଇ ଉପାୟକୁ ଯଦି ଆପଣ ଆପଣେଇ ନେବେ, ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖିପାରିବେ। ପ୍ରଥମତଃ, ନିଜେ ଉଦାହରଣ ହୁଅନ୍ତୁ। ପିଲାମାନେ ବଡ଼ମାନଙ୍କୁ ଦେଖି ସବୁ ଶିଖନ୍ତି। ସେ ସବୁ ଯାହା ଦେଖନ୍ତି, ସେଇଆ ହିଁ କରନ୍ତି। ପିଲା ତ ହେଉଛି ଗୋଟେ କାଦ ପିଣ୍ଡୁଳା। ସେ କାଦ ପିଣ୍ଡୁଳାକୁ ଆପଣ ଯେମିତି ମୂର୍ତ୍ତିଟେ ଗଢ଼ିବେ, ସେ ମୂର୍ତ୍ତି ସେମିତି ହିଁ ହେଇପାରିବ। ତେଣୁ ସେହିପରି ପିଲାମାନେ, ସେଇ ପିଲାମାନଙ୍କ ସାମ୍ନାରେ ନିଜେ ଅଯଥା ଫୋନ୍ ବ୍ୟବହାର କରିବା ବନ୍ଦ କରନ୍ତୁ। ଯେତିକି ଅତି ଜରୁରୀ, ସେତେବେଳେ ଆପଣ ଫୋନ୍ ବ୍ୟବହାର କରନ୍ତୁ। ପିଲାଙ୍କ ଆଗରେ ଅଯଥାରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ସ୍କ୍ରିନ୍ ଟାଇମ୍ ସୀମିତ କରନ୍ତୁ। ଆପଣ ଯେଉଁ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଯାହା, ତାକୁ ଟିକେ ସୀମିତ କରନ୍ତୁ। ଦିନକୁ ଅତି ବେଶୀରେ 30ରୁ 45 ମିନିଟ୍ ମୋବାଇଲ ପଛରେ ସମୟ ଦିଅନ୍ତୁ। ଏହି ନିୟମକୁ ଆପଣ କଠୋର ଭାବରେ ପାଳନ କରନ୍ତୁ। ପିଲାଙ୍କ ସହ ଗୁଣାତ୍ମକ ସମୟ ବିତାନ୍ତୁ। ପିଲାଙ୍କୁ ଶାନ୍ତ ରଖିବା ପାଇଁ ହାତରେ, ଯେଉଁ ମା ମାନେ ପିଲାଟେ ଖାଉନାହିଁ, ତାକୁ ମୋବାଇଲଟେ ଦେଇ ଦେଉଛନ୍ତି। ମୋବାଇଲ ଦେଇ ଅଳ୍ପ ସମୟ ପାଇଁ ଶାନ୍ତ କରୁଛନ୍ତି ସତ, କିନ୍ତୁ ତାର ଜୀବନଟିକୁ ମାଟି କରିଦେଉଛନ୍ତି। ତେଣୁ ପିଲାଙ୍କ ସହ ଗୁଣାତ୍ମକ ସମୟ ବିତେଇବା ସମୟରେ ତାକୁ ଶାନ୍ତ ରଖିବା ପାଇଁ ହାତରେ ମୋବାଇଲ ଧରାଇ ଦିଅନ୍ତୁ ନାହିଁ। ପ୍ରତିଦିନ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଗପ ଶୁଣାନ୍ତୁ, ଏକାଠି ଖେଳନ୍ତୁ, ପିଲାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ମିଶନ୍ତୁ। ଅନ୍ୟାନ୍ୟ କାର୍ଯ୍ୟକଳାପରେ ବ୍ୟସ୍ତ ରଖନ୍ତୁ ପିଲାମାନଙ୍କୁ। ଯଥା ଗୋଟେ ଖାତା ଦେଇ ଦିଅନ୍ତୁ, ପେନସିଲ ଦିଅନ୍ତୁ, କଲମ ଦିଅନ୍ତୁ। ପିଲାଙ୍କୁ କୁହନ୍ତୁ ଡ୍ରଇଂ କରିବା ପାଇଁ, ପେଣ୍ଟିଂ କରିବା ପାଇଁ, ଯେଉଁ ଛବି ଆଙ୍କିବା ପାଇଁ। ତେଣୁ ପିଲା ଯଦି ଛବି ଆଙ୍କିବାରେ ବ୍ୟସ୍ତ ରହିବ, ତେବେ ତାର କ୍ରିଏଟିଭିଟି ଡେଭଲପ୍ ହେବ। ତାର କ୍ରିଏଟିଭିଟି ଡେଭଲପ୍ ହେଲେ ସେ ମୋବାଇଲ ପ୍ରତି ଏତେଟି ଆକୃଷ୍ଟ ହେବ ନାହିଁ। ପଜଲ, ବିଭିନ୍ନ ଗେମ୍, ବ୍ଲଗ୍ସ, ଯେଉଁଟା ବୋର୍ଡ ଗେମ୍ସ, ସେଥିରେ ବ୍ୟସ୍ତ ରଖନ୍ତୁ। ବାହାରକୁ ନେଇ ଖେଳକୁଦ କରାଇବା, ଯେଉଁ ଆଉଟଡୋର ସ୍ପୋର୍ଟସ, ଗୋଟେ ପଡ଼ିଆକୁ ନେଇଯାଆନ୍ତୁ। ପିଲାଙ୍କ ସହିତ ନିଜେ ଖେଳନ୍ତୁ ବା ଖେଳିବା ପାଇଁ ତାକୁ ଉତ୍ସାହ ଦିଅନ୍ତୁ। କାହାଣୀ ବହି ପଢ଼ିବା ଅଭ୍ୟାସ କରାନ୍ତୁ। ଆପଣମାନେ ବିଭିନ୍ନ ପ୍ରକାର କାହାଣୀ ଉପରେ ପର୍ଯ୍ୟବେସିତ ଯେଉଁ ବହି ଗୁଡ଼ିକୁ, ସେଇଗୁଡ଼ାକ ଆଣନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ, "ଦେଖ, କେତେ ସୁନ୍ଦର ଲେଖା ହେଇଛି ବହିଟେ। ଏଇ ଗଳ୍ପଟେ ତୁ ପଢ଼ କି ଏଇ କାମ ତୁ କର। ଏ ବହି ପଢ଼ିଲେ ତୁ ଅନେକ କଥା ଶୁଣିପାରିବୁ। ଛୁଆ, ଏଇଟା ପଢ଼ି ମୋତେ ଟିକେ କହିଲୁ।" ଏମିତି ଅନେକ କାହାଣୀ ବହି ପଢ଼ିବାର ଅଭ୍ୟାସ ତାକୁ କରାନ୍ତୁ। ପିଲାଟି ଅଟୋମେଟିକ୍ ଅଭ୍ୟାସ, ସେ ଅଭ୍ୟାସରେ ପଡ଼ିଯିବ। ଖାଇବା ଏବଂ ଶୋଇବା ସମୟରେ ମୋବାଇଲ ବନ୍ଦ କରନ୍ତୁ। ଖାଇବା ବେଳେ କୌଣସି ପ୍ରକାର ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଶୋଇବା ସମୟରେ ଯଦି ଆପଣ ମୋବାଇଲ ବ୍ୟବହାର କରିବେ, ତେବେ ନିଦ ଠିକ୍ ହେବ ନାହିଁ। ଖାଇବା ସମୟରେ କିମ୍ବା ରାତିରେ ଶୋଇବାର ଅତି କମରେ ଏକ ଘଣ୍ଟା ପୂର୍ବରୁ ପିଲାଙ୍କୁ ଫୋନ୍ ଦିଅନ୍ତୁ ନାହିଁ। ଫୋନ୍ ଦେଲେ ପିଲା କ୍ଷତିରେ ହିଁ ପଡ଼ିବ, ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ଯେଉଁ ପାସୱାର୍ଡ ରଖିଛନ୍ତି, ସେ ପାସୱାର୍ଡ ବଦଳାନ୍ତୁ। ଆଜି ଧର ଯେଉଁ ଆପଣ ଗୋଟେ ପାସୱାର୍ଡ ରଖିଛନ୍ତି, କାଲି ଆପଣ ପାସୱାର୍ଡ ବଦଳାନ୍ତୁ। ପାସୱାର୍ଡ ଯଦି ଠିକ୍ ସେଇ ଗୋଟିଏ ପାସୱାର୍ଡ ଯଦି ଆପଣ ରଖିବେ, ଯାହାଦ୍ୱାରା ଫୋନ୍ ଅନ୍ କରିପାରିବେ, ବାରମ୍ବାର ସେମାନେ ଫୋନ୍ ଅନ୍ କରିପାରିବେ। ଯଦି ଆପଣ ବାରମ୍ବାର ପାସୱାର୍ଡ ଚେଞ୍ଜ କରିବେ, ସେମାନେ ଆଉ ଫୋନ୍ ବଦଳି ପାରିବେ ନାହିଁ। ବହୁ ଘର ରହୁଛି, ଯେଉଁମାନେ କି ଯେଉଁ କ୍ରିଏଟିଭିଟି ଦିଗରେ ଆମେ ଯଦି କହିବା, କିଛି ପିଲା, ଯେଉଁ ଗାର୍ଡ଼ିଆନ ମାନେ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ଅଛନ୍ତି, ସେମାନେ ତ ମୋବାଇଲରେ ହିଁ କାମ କରିବେ। ସେମାନେ ଯେତେବେଳେ ମୋବାଇଲରେ କାମ କରିବେ, ପିଲାଙ୍କ ଠାରୁ ଦୂରେଇ ବିଭିନ୍ନ ପ୍ରକାର ଭିଡ଼ିଓ କରନ୍ତୁ, ଯେଉଁଟା ପିଲା ଉପରେ ପ୍ରଭାବ ପଡ଼ିବ ନାହିଁ। ସବୁବେଳେ ମୋବାଇଲ ଆଉ ପିଲା ପରସ୍ପର ଅନୁପୂରକ ନ କରି ପରସ୍ପର ପରିପୂରକ ହିଁ କରନ୍ତୁ। ମୁଦ୍ରାର ଗୋଟିଏ ପଟରେ ଯଦି ଆପଣ ରହିବେ, ଅନ୍ୟ ପଟରେ ପିଲାମାନଙ୍କୁ ରଖନ୍ତୁ। ମୋବାଇଲ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ। ପିଲାଙ୍କ ଆଗରେ ମୋବାଇଲ ଗୋଟେ ସ୍ୱପ୍ନ ହିଁ କରନ୍ତୁ। ଦେଖିବେ, ପିଲାର ଉତ୍ତରୋତ୍ତର ଉନ୍ନତି ହେବ। ସେ ଦେଶ ଦୁନିଆରେ ଜଣେ ବଡ଼ ମଣିଷ ହେଇ ଗଢ଼ି ତୋଳିବ ଏବଂ ସିଏ ନିଶ୍ଚିତ ଭାବରେ ଆଗକୁ ଆଗେଇବ ହିଁ ଆଗେଇବ। ଆଉ ଯଦି ଏ ମୋବାଇଲ ତା ହାତରେ ଆପଣମାନେ ଧରେଇଦେବେ, ତେବେ ଦେଖିବେ, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ପିଲାକୁ ବଡ଼ ମଣିଷ କରିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଧନ୍ୟବାଦ। ଆପଣମାନେ ମୋ କଥାକୁ ଟିକେ ଧ୍ୟାନ ଦେବେ। ପିଲାଙ୍କ ପାଖରୁ ଯେତିକି ପାରିବେ ଆପଣ ମୋବାଇଲ ପାଖରୁ ପିଲାକୁ ଦୂରେଇ ରଖିବେ।